ଏବେ ମୁଁ ଗୋବରରେ କେମିତି କ'ଣ କରୁଛି ଦେଖନ୍ତୁ, ପୁରା କଭର କରିଦେଉଛି ଏଥିରେ। ଗରମ ହେଇଛି ସାଙ୍ଗମାନେ, ତ ଦେଖନ୍ତୁ ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଗୋଟେ ମୁଁ ନୂଆ ବ୍ଲଗକୁ ଆଣୁଛି ଆପଣମାନଙ୍କର, ନୂଆ ଷ୍ଟାଇଲର ଅଣ୍ଡାକୁ ଗୋବରରେ କେମିତି ସିଝେଇବା। ଆପଣମାନେ ତ ଜାଣିଥିବେ ରାଣୀ କରିଥିଲେ, ମୁଁ ତାଙ୍କ ଭିଡ଼ିଓକୁ ଦେଖିଥିଲି, ତ ସେଇଥିପାଇଁ ମୁଁ କହିଲି ମୁଁ ବି ଦେଖି କରିବି କେମିତି ଲାଗୁଛି, ଆପଣମାନଙ୍କୁ ଦେଖେଇବି ଆଉ କେମିତି ଲାଗୁଛି। ମୁଁ ତ ଆଜି ଖାଇବିନି, କେମିତି ଲାଗିବ ମୁଁ ତ ଜାଣିପାରିବିନି। ଝିଅଟା ଖାଇବ, ସିଏ କହିବ କେମିତି ଲାଗୁଛି। ଆଉ ମୁଁ ତ ଆଜି ଗୋବର ଆଣିବାକୁ ଯାଉଛି। ଦେଖନ୍ତୁ ଆମ ଝିଅ ବି ଆଇଲାନି। ଆଉ ମାମା, ଆଜି ଗୋବରରେ ଅଣ୍ଡା ସିଝା ହୁଏ, ତମେ ଖାଇବ? ତମେ ଖାଇବ? ଆଣିବାକୁ ଯିବା? କୁଆଡ଼େ ଯିବା? କ'ଣ ଆଣିବାକୁ? ଏପଟକୁ ଆସ। କ'ଣ ଆଣିବାକୁ ଯିବା କୁହ? ଗୋବର ଆଣିବାକୁ ଯିବା। ହଁ, ଗୋବର ଆଣିବାକୁ ଯିବା। ଗୋବରରେ ଅଣ୍ଡା ସିଝେଇବା, ତାପରେ ତମେ ଖାଇବ ହେଲା। କେମିତି ଲାଗିବ କହିବ ହେଲା। ହଉ ଚାଲ। ତ ସାଙ୍ଗମାନେ ମୁଁ ଏଇନା ଅଣ୍ଡା ନେଇକି ଆସିଛି। ଦେଖନ୍ତୁ 3ଟା ଅଣ୍ଡା ଆଣିଛି। ତ ସବୁ ଖରା ହେଉଛି, ଦେଖନ୍ତୁ ଏଇ ସାଇଜ୍ର ମୁଁ ଆଣି। ବହୁତ କଷ୍ଟରେ ଗୋବର ମିଳିଲା ସାଙ୍ଗମାନେ, ଦେଖନ୍ତୁ। ସକାଳେ ହଗି ଦେଇଥିଲେ, ପୁରା ଶୁଖିଗଲାନି। ତ ସାଙ୍ଗମାନେ ବହୁତ ଖରା ହେଉଛି ତ ସେଥିପାଇଁ। ତ ଏବେ ଚାଲନ୍ତୁ ଗୋବର। ତ ସାଙ୍ଗମାନେ ଏଇ ଗୋବର ଏଇନା ନେଇକି ଯିବା। ଏଇନା ମୁଁ ପୋଡ଼ିବି, ଆପଣମାନଙ୍କୁ ଦେଖେଇବି କେମିତି ପୋଡ଼ିବି। ତ ସାଙ୍ଗମାନେ ମୁଁ ଏଇନା ଘରକୁ ଆସିଯାଇଛି, ସେଇ ଗୋବର ନେଇକି ଆସିଛି। ଆଉ ଦେଖନ୍ତୁ ମୁଁ ଆଗେ ନିଆଁଟାକୁ ଜଳେଇ ଦିଏ। ନିଆଁଟାକୁ ଜଳେଇ ଦେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ମୁଁ କରିବି। କାଠ ଆଗେ ଦେଖନ୍ତୁ ସାଙ୍ଗମାନେ, 2ଟା 3ଟା ମୁଁ କାଠ ରଖିବି ସାଙ୍ଗମାନେ। ଏବେ ଦେଖନ୍ତୁ ମୁଁ କୋଇଲା ରଖିବି। ସେଇଟା ବି ରଖିଦେବୁ ମାଟି। ତ ସାଙ୍ଗମାନେ ଏଇନା ଦେଖନ୍ତୁ ମୁଁ ଗୋବରରେ କେମିତି କ'ଣ କରୁଛି। ତ ସାଙ୍ଗମାନେ ଦେଖନ୍ତୁ ଏବେ ମୁଁ ଗୋବରରେ କେମିତି କ'ଣ କରୁଛି। ଦେଖନ୍ତୁ ପୁରା କଭର କରିଦେଇଛି। ଦେଖନ୍ତୁ ମୁଁ ପୁରା କଭର କରିଦେଇଛି। ଏବେ ଆମେ ଏ ନିଆଁରେ ରଖିବା। ତ ସାଙ୍ଗମାନେ ଦେଖନ୍ତୁ ଆମର ଏଇନା ଅଣ୍ଡା ହେଇଯାଇଛି, ଗୋବର ପୋଡ଼ା ଅଣ୍ଡା। ଦେଖନ୍ତୁ ସାଙ୍ଗମାନେ, ଏଇଠି ସାଙ୍ଗମାନେ ଦେଖନ୍ତୁ ମୋରି, ଏଇଟା ମୋ ଝିଅ, ଏଇଟା ମୋ ଝିଅର ସାଙ୍ଗମାନେ ଦେଖନ୍ତୁ। ଆମର ଅଣ୍ଡା ଫାଟି ଯାଇଛି ସାଙ୍ଗମାନେ, ଦେଖନ୍ତୁ ଏପଟେ ଫାଟିଗଲା ଠଉକିନା। ଦେଖନ୍ତୁ ସାଙ୍ଗମାନେ କେମିତି ଫାଟି ଯାଇଛି। ତ ସାଙ୍ଗମାନେ ଏଇନା ଆପଣମାନଙ୍କୁ ଦେଖେଇବି ଛଡ଼େଇକି କେମିତି ଲାଗିବ। ସାଙ୍ଗମାନେ ଏଇନା ହେଇଯାଇଛି, ମୁଁ ଆପଣଙ୍କୁ ଏଇନା ଛଡ଼େଇକି ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ଦେଖନ୍ତୁ କେମିତି ହେଇଛି।
ହେଇଛି ଦେଖିବା। ବହୁତ ଜୋରେ ଗରମ ହେଇଛି ସାଙ୍ଗମାନେ। ତ ଦେଖନ୍ତୁ ହଁ ହଁ ତୋର ବି ଛଡ଼େଇବ। ତ ସାଙ୍ଗମାନେ ଦେଖନ୍ତୁ ମୁଁ ସଫା କରିଦେଉଛି। ତ ସାଙ୍ଗମାନେ ସେଇଟା ତ ଫୋପାଡ଼ା ହେଲା, ସେଇଟା ତ ଫୋପାଡ଼ି ଦେବି, ଆଉ ଖାଇବିନି। ଏଇଟା ସାଙ୍ଗମାନେ ଦେଖନ୍ତୁ ତ ମୁଁ ଏଇନା ଛଡ଼େଇ ଦେଉଛି। ହଁ ମୁଁ ଛଡ଼େଇ ଦେଉଛି ଏଇଟା। ଦେଖନ୍ତୁ ପୁରା ବଢ଼ିଆ ସେ ସିଝି ଯାଇଛି। ଚୋପା ବି ଭଲରେ ଛଡ଼େଇ ହେଉଛି ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ ପୁରା ମୁଁ ଏଇନା ସଫା କରିଦେଇଛି ଦେଖନ୍ତୁ। ଏବେ ଆମେ ଖାଇକି ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ ମୁଁ ତ ଆଜି ଉପାସ କରିଛି, ମୁଁ ତ ଆଜି ଖାଇବିନି। ତ କ'ଣ କରିବା, ତ ସାଙ୍ଗମାନେ ମାମାକୁ ଦେଇଦେଇ ମାମା ଆମର ଖାଇବ କେମିତି ଲାଗୁଛି। ମାମା ତମକୁ ଆପଣମାନଙ୍କୁ କହିବ। ମାମା ଆସ। ତ ସାଙ୍ଗମାନେ ମୁଁ ଏଇଠି ଭାଜିକି ଦେଖଉଛି କେମିତି ପୁରା ସିଝାଇଛି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ ପୁରା ସିଝି ଯାଇଛି। ଦି ଫାଳ ମୁଁ କରିଦେଇଛି ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ କି ଗରମ ହେଇଯାଇଛି। ତ ମାମା ଆମର ଖାଉଛି। ମାମା ଆମର କହିବ ଏଇନା କେମିତି ଲାଗୁଛି। ମାମା କେମିତି ଲାଗୁଛି? ବଢ଼ିଆ ହେଇଛି ତ? ସାଙ୍ଗମାନେ ମୁଁ ତ ଜାଣିବି ଭାବୁଛି ବହୁତ ବଢ଼ିଆ ହେଇଛି। ଦେଖା ବି ଭଲ ଦେଖାଯାଉଛି, ପୁରା ସିଝି ଯାଇଛି। ଆଉ ନିଅ ଖାଇଦେବ। ବଡ଼ ପାଟି କରୁନୁ। ତ ସାଙ୍ଗମାନେ ମୋ ଗୋବର ଅଣ୍ଡା ତ ହେଇଯାଇଛି, ଆଉ ଝିଅ ଖାଇ ଦେଇଛି ଫାଇନାଲି। ଆଉ ଯଦି ମୋ ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ କାଲିକି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।